ମୁଁ ଆପଣମାନଙ୍କ ପ୍ରିୟ ଉପସ୍ଥାପକ ଉମାକାନ୍ତ। ମୁଁ ଆଜି ଗୋଟେ ସୁନ୍ଦର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଟପିକ୍, ପ୍ରେମ ଭିତରେ ଗୋଟେ ସୁନ୍ଦର ଟପିକ୍ କହୁଛି। ଟପିକ୍ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ସେୟାରିଂ କରିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଙ୍କର ଉମାକାନ୍ତ। ସବୁ ପ୍ରେମ କାହାଣୀ ହାପି ଏଣ୍ଡିଂ ନଥାଏ ମୋ ଭାଇ। ବାସ୍, କିଛି ପ୍ରେମ କାହାଣୀ ଅଧାରେ ଅଧୁରା ହିଁ ସମସ୍ତଙ୍କୁ ଭଲ ଲାଗିଥାଏ। ବାସ୍, ସେମିତି ହିଁ ଗୋଟିଏ କାହାଣୀ ମୋର ଥିଲା। ସରି, ଆମେ ଦୁଇ ଦୁଇ ଜଣଙ୍କର ଅତୁଟ ବନ୍ଧନରେ ଯାହା ଆରମ୍ଭ ହୋଇଥିଲା ସତ, କିନ୍ତୁ କେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଜଣାପଡ଼ିଲା। ବହୁତ କିଛି କଥା ଥିଲା ଯାହା ଅଧୁରା ରହିଗଲା। ବୋଧହୁଏ ଆମ କାହାଣୀ କାହାର ନଜର ଲାଗିଗଲା। ଭଲ ପାଇବାଟା ମୋର ମଇଳା ଫୁଲ ପରି ଝରିଗଲା। ମୁଁ ଲେଖକ ହୋଇ ମଧ୍ୟ କାହାଣୀଟି ପୁରା ଲେଖିପାରିଲିନି। ଆରମ୍ଭ ହଉ ହଉ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। କିନ୍ତୁ ଆଜିର ଦୁନିଆରେ ସ୍ୱାମୀ ସ୍ତ୍ରୀ, ଗୋଟେ ସ୍ୱାମୀ କେତେ ଭଲ ପାଇବା ଦିଏ ଗୋଟେ ସ୍ତ୍ରୀ। କେବେ ସ୍ୱାମୀକୁ ଇଗ୍ନୋର କରନ୍ତୁ ନାହିଁ। ଦେଖନ୍ତୁ, ତୁମ ସ୍ୱାମୀକୁ କଷ୍ଟ ଦିଅ ନାହିଁ। ଯେତେବେଳେ ସେ ଘରକୁ ଫେରନ୍ତି, ସେ କ୍ଳାନ୍ତ ହୋଇଥାନ୍ତି। ସେ ବାହାର ଦୁନିଆ ସହିତ ଲଢ଼ି ଆସନ୍ତି। ତାଙ୍କୁ ପ୍ରଶ୍ନ ନୁହେଁ, ଶାନ୍ତି ଆବଶ୍ୟକ। ସବୁବେଳେ ଅଭିଯୋଗ କରିବା ବନ୍ଦ କର, କାରଣ ସେ ତୁମର ଶତ୍ରୁ ନୁହନ୍ତି, ସେ ତୁମର ସାଥୀ। ମନେ ରଖ, ତୁମ ସ୍ୱାମୀ ବିନା ତୁମେ ଅଧୁରା ଏବଂ ସ୍ୱାମୀ ସହିତ ରହିଲେ ସମ୍ପୂର୍ଣ୍ଣ। ଯଦି ତୁମେ ତାଙ୍କ ସହିତ ପ୍ରେମ ସହିତ କଥା ହୁଅ, ତେବେ ସେ ତୁମ ପାଇଁ ଦୁନିଆ ସହିତ ଲଢ଼ିବ। ତେଣୁ ତାଙ୍କୁ ଟିକେ ବୁଝ, ଟିକେ ଗ୍ରହଣ କର, କାରଣ ସେ ତୁମର, କେବଳ ତୁମର। ନମସ୍କାର, ଜୟ ଜଗନ୍ନାଥ, ବେଷ୍ଟ ଅଫ୍।